ସମସ୍ତଙ୍କୁ ଆଜି ପ୍ରଥମେ ଆଜି ସଂକ୍ରାନ୍ତି, ଠାକୁର ପୂଜା କରିବାକୁ ଗଲି। ଏଠି ଚଉରାରେ ମୁଁ ପାଣି ଦେଇଦେଉଛି ଆଉ ଠାକୁର ପୂଜାପୂଜି କରିସାରିଲା ପରେ ରୋଷେଇରେ ଲାଗି ପଡ଼ିବା। ଠାକୁରଙ୍କ ଚନ୍ଦନ ଟିକେ ଆଣିକି ମୁଣ୍ଡ ମାରିଦେଲି, ଠାକୁରଙ୍କୁ ଟିକେ ଝୁଣା ଧୂପ ଦେଇ, ଆଜି ସଂକ୍ରାନ୍ତି ତ ସେଇଥିପାଇଁ ଠାକୁର ଟିକେ ପୂଜା କରିଦେଲି। ଏଠି ବସିକିରି ଗୀତା ଟିକେ ପଢ଼ିଦେଲି। ସବୁଦିନ ମୋର ଗୀତା ପଢ଼େ। ତାପରେ ଆସିଗଲି, ଭାତ ବସେଇଦେଲି। ଏଠି ଭାତ ବସିଲା ପରେ ପରିବା ଏଠି କାଟିଦେଲି, ଭଣ୍ଡା, କଖାରୁ, ଆଳୁ ବସି ସରିଗଲା। ତାପରେ ଇଏ ଗୋଟେ ଗାଈ ଆସିକି ସବୁବେଳେ ଆମ ଘର ପାଖରେ ଠିଆ ହେଉଛି ଆଉ ଜମା ଯାଉନି, ତାକୁ କିଛି ଆଳୁଟା ଦେଇଦେଲି। ତାପରେ ଆସିକି ଏଠି ଡାଲମା ବସେଇଦେଲି। ଡାଲମାରେ ଅଦା, ତାପରେ ସୋୟାବିନି, ଡାଲି, କଖାରୁ, ତାପରେ ଲୁଣ, ହଳଦୀ ସବୁ ପକେଇଦେଲି। ପକେଇଦେଲା ପରେ ପକେଇଦେଲି ସେଇଠି ଡାଲମାରେ। କିନ୍ତୁ ନଡ଼ିଆ ନ ପଡ଼ିଲେ ଡାଲମା ଟେଷ୍ଟ ଲାଗିବନି। ମୋତେ ନଡ଼ିଆ ପକେଇଲେ ବହୁତ ଭଲ ଲାଗେ। ଏଠି ଡାଲମାରେ ଏଠି ନଡ଼ିଆ ପକେଇଦେଲି। ଡାଲମା ଆସି କିଛି କିଛି ଅଧା ଅଧା ହେଇଗଲାଣି। ତାପରେ ଏଠି ପକେଇଦେଲି ଏଠି ମେଥି ପତ୍ର କିଛି। ସଂକ୍ରାନ୍ତିରେ ଅରୁଆ ଡାଲମାଟା ଏଠି ଛୁଙ୍କ ମାରିଦେଲି। ମୋତେ ଏମିତି ଛୁଙ୍କ ମାରି ଭଲ ଲାଗେ। ତାପରେ ଏଇଠି ବସେଇଦେଲି, ଛୁଙ୍କ ହେଇଗଲା। ଛୁଙ୍କଟା ଏମିତି କଭର୍ ଦେଇଦେଲେ ଆଉ ତା'ର ଛୁଙ୍କ ବାସ୍ନାଟା କୁଆଡ଼େ ଯିବନି, ଡାଲମାଟା ଭଲ ବାସ୍ନା ହେବ। ତାପରେ ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ହେଇଗଲା ଡାଲମା ପ୍ରସ୍ତୁତ। ଏବେ ବସିଗଲି ଖାଇବା ପାଇଁ। ତା ବାବା ପାଇଁ ବଢ଼ା ହେଇଛି ସେ